ଏଠାରେ ଅନୁଷ୍ଠିତ 37ତମ ଜାତୀୟ କ୍ରୀଡ଼ାରେ ଚମକିଲେ ଓଡ଼ିଆ ଝିଅ। ଓଡ଼ିଶାର ଟେକ ରଖିବା ସହିତ ହାସିଲ କରିଛନ୍ତି ସ୍ୱର୍ଣ୍ଣପଦକ। ଜାତୀୟ କ୍ରୀଡ଼ା ରପିରେ ମୟୂରଭଞ୍ଜ ଜିଲ୍ଲାର 5 ଜଣ ଝିଅ ସ୍ୱର୍ଣ୍ଣ ଜିତିଥିବା ବେଳେ ନିଜ ମାଟିକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି 3 ଖେଳାଳି। ତେବେ ମୟୂରଭଞ୍ଜ ଜିଲ୍ଲାର ଏହି 3 ଖେଳାଳିଙ୍କୁ ରବିବାର ବାରିପଦାଠାରେ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ଏନେଇ ବାରିପଦାର ପାଲବଣୀଠାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସନ୍ଧ୍ୟାରାଣୀ ଟୁଡୁ, ପାର୍ବତୀ ହାଁସ୍ତା ଏବଂ ସୁନିତା ହାସ୍ତାଙ୍କୁ କ୍ରୀଡ଼ାପ୍ରେମୀ ସ୍ୱାଗତ କରିବା ସହିତ ଏକ ଶୋଭାଯାତ୍ରାରେ ବାରିପଦା ସହର ପରିକ୍ରମା କରିଥିଲେ। ଟିମ୍ର ଏକତା ଯୋଗୁଁ ଆମେ ଜିତିପାରିଲୁ, ତ ଧନ୍ୟବାଦ ଦେବି କି ଆମ ଏକାଡେମୀକୁ, କି ଆମକୁ ମାନେ ଏତେ ଉପରକୁ ଆଣିକି ଏଇ ଜାଗାକୁ ପହଞ୍ଚାଇ ପାରିଛି। ଆଉ ଓଡ଼ିଶା ସରକାର ଘୋଷଣା କରିଛନ୍ତି କି ଯେଉଁ ଓଡ଼ିଶା ଟିମ୍ରେ ଯେତେ ଜଣ ବି ଆମେ ଥିଲୁ, 12 ଜଣ, ସମସ୍ତଙ୍କୁ 5 ଲକ୍ଷ ଲେଖା ଦେବେ, ତା ସହିତ ଜବ୍ ଦେବେ। ତ ଆମେ ଏଇ ରଗ୍ବି ପାଇଁ ଆଉ ଆମ ଫ୍ୟୁଚର୍ ଷ୍ଟାର୍ ଥିବା ଯୋଗୁଁ ଆମେ ଆଜି ନିଜ କ୍ୟାରିୟର୍ ବନାଇ ପାରୁଛୁ। ଗୋଆଠାରେ ଅକ୍ଟୋବର 25ରୁ 27 ତାରିଖ ପର୍ଯ୍ୟନ୍ତ ରଗ୍ବି ଜାତୀୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ କି ଓଡ଼ିଶାର 12 ଜଣିଆ ଦଳରେ ମୟୂରଭଞ୍ଜ ଜିଲ୍ଲାର 5 ଜଣ ଝିଅ ସନ୍ଧ୍ୟାରାଣୀ ଟୁଡୁ, ପାର୍ବତୀ ହାଁସ୍ତା, ସୁନିତା ହାଁସ୍ତା, ଡୁମୁନି ମାର୍ଣ୍ଡି ଏବଂ ଆରତୀ ମୁର୍ମୁ ସ୍ଥାନ ପାଇଥିଲେ। ସେଠାରେ ଉନ୍ନତମାନର କ୍ରୀଡ଼ା ପ୍ରଦର୍ଶନ କରି ଜାତୀୟ ସ୍ତରରେ ଚାମ୍ପିୟନ୍ ହୋଇ ସ୍ୱର୍ଣ୍ଣପଦକ ହାସଲ କରିଛନ୍ତି। ରଗ୍ବି ଟିମ୍ର ଏହି କୃତିଙ୍କୁ ନେଇ ସାରା ରାଜ୍ୟବାସୀ ଆଜି ଗର୍ବିତ। ତେବେ ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଶାରୀରିକ ଶିକ୍ଷା ଅଧିକାରୀ ଭାଗୀରଥି ମଲ୍ଲିକ, ଶାରୀରିକ ଶିକ୍ଷା ଶିକ୍ଷକ ଦୀପକ ରାମ, ଫ୍ୟୁଚର ଷ୍ଟାର କ୍ରୀଡ଼ା ଏକାଡେମୀର ପ୍ରତିଷ୍ଠାତା ଦିବ୍ୟରଞ୍ଜନ ଦାସ, ଡ୍ରାଇଭର ମହାସଂଘର କର୍ମକର୍ତ୍ତା, ଫ୍ୟୁଚର ଷ୍ଟାର କ୍ରୀଡ଼ା ଏକାଡେମୀର ଖେଳାଳି ଏବଂ ଅନେକ ସଂଖ୍ୟକ କ୍ରୀଡ଼ାପ୍ରେମୀମାନେ ଉପସ୍ଥିତ ରହି ଶୁଭେଚ୍ଛା ଜଣାଇଥିଲେ। ବହୁତ ଖୁସି ଅନୁଭବ କରୁଛୁ କି ମାନେ ଆମର ଯେତିକି କଷ୍ଟ କରିଥିଲୁ ତା'ର ଫଳ ସେମାନେ ଦେଇଛନ୍ତି ଆଜି। ସେମାନେ ଯେତେ ପରିଶ୍ରମ କରୁଛନ୍ତି, ନିଜ ଘରଦ୍ୱାର ଛାଡ଼ି 4-5 ମାସ ସେମାନେ ଥିଲେ କ୍ୟାମ୍ପରେ ଥିଲେ, ଆଉ ମ୍ୟାଚ୍ ଫାଇନାଲ୍ ମ୍ୟାଚ୍ ଏତେ ଟପ୍ ଥିଲା। ଆମର ପାର୍ବତୀ ତ ସବୁ ଲିଡ୍ କରୁଥିଲା, କହିଲେ ଚଳେ। ପାର୍ବତୀ ତାଙ୍କ ମାନେ କିକର୍ ଥିଲା ଟିମ୍ର, ଆଉ ତା ଉପରେ ଗେମ୍ ବହୁତ ଡିପେଣ୍ଡ କରୁଥିଲା। ଆଉ ସିଏ ଗୋଟେ ବହୁତ ବଡ଼ ମାନେ ଲାଷ୍ଟ ଫାଇନାଲ୍ ମ୍ୟାଚ୍ରେ ବହୁତ ବଡ଼ ଗୋଟେ ସ୍କୋରକୁ ପହଞ୍ଚାଇ ଦେଇଥିଲା ଏବଂ ସେଥିରୁ ସେମାନେ ଚାମ୍ପିୟନ୍ ହୋଇଛନ୍ତି। ତେବେ ଜାତୀୟ ସ୍ତରରେ ଚାମ୍ପିୟନ୍ ହୋଇ ସ୍ୱର୍ଣ୍ଣପଦକ ହାସଲ କରିଛନ୍ତି ଆମ ଓଡ଼ିଶାର ଝିଅମାନେ। ସେମାନେ ନିଜର ପ୍ରତିଭାକୁ ଆହୁରି ଆଗକୁ ନେବା ସହିତ କିଭଳି ଓଡ଼ିଶାର ନାମକୁ ଆହୁରି ଉଚ୍ଚ କରିବେ, ସେଥିପାଇଁ ସମସ୍ତେ ଶୁଭକାମନା ଜଣାଇଛନ୍ତି। ମୟୂରଭଞ୍ଜରୁ ରଞ୍ଜନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।